ପାହାଡ଼ ଉପରୁ ଗର୍ଜନ କରି ମାଟିକୁ ଛୁଉଁଥିଲା ଉଛୁଳା ଜଳପ୍ରପାତ। ଅମାନିଆ ପାଣିରେ ଗାଧୁଆ ଚାଲିଥିଲା, ଭିଡ଼ିଓ ହେଉଥିଲା। ୱାଟରଫଲ୍ରେ ଗାଧୋଇବାର ରୋମାଞ୍ଚକର ଅନୁଭୂତି ସାଉଁଟୁଥିଲେ ଦୁଇ ସାଙ୍ଗ। ହେଲେ ହଠାତ୍ କ'ଣ ଏମିତି ହେଲା କେଜାଣି, ପାହାଡ଼ି ପାଣିରେ ବୁଡ଼ିଗଲା ଖୁସି, କେଉଁଆଡ଼େ ଭାସିଗଲା ସାଙ୍ଗ। ଆଖି ଆଗରେ ପାଣି ମାଡ଼ ଖାଇ ଖାଇ ଜଳପ୍ରପାତ ଗର୍ଭରେ ନିଖୋଜ ହୋଇଗଲେ ଲିପୁନ ବେହେରା। ସମସ୍ତଙ୍କ ଆଗରେ ସାଙ୍ଗ ଭାସି ଯାଉଥିଲା, ହେଲେ କେହି କିଛି ବି କରିପାରୁନଥିଲେ। ପଛକୁ ଫେରି ଖୋଜିବା ବେଳକୁ ସାଙ୍ଗ ଆଉ ନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଓ କେନ୍ଦୁଝର ସୀମାନ୍ତ ଗର୍ଜନଖୋଳ ଜଳପ୍ରପାତରେ ପୁଣି କାଳ ସାଜିଛି ପାଣି ସହ ଖେଳ। ଦୁଃସାହସିକ ଉଦ୍ୟମରୁ ଘଟିଯାଇଛି ଆଉ ଏକ ବଡ଼ ଅଘଟଣ। ସେ କହିଲା, ମୁଁ ବୁଲିତେ ଯାଉଛି ମା କହିଲା। ପିଠା କରିଦେନି, ଖାଇଲା। ଆମେ ଆଉ କିଛି ଜାଣି ନାହିଁ। ମୋ ବାପା ସେଇଠି ବୁଡ଼ିଗଲା। ମୁଁ କାଲି ଆସିକିରି ଖୋଜା ଖୋଜି କନୁ, କିଛି ପାଇନୁ ନାହିଁ। ଆଜି ବି ଗାଡି ଫାଡି ସବୁ ଆସିଥିଲା, ସବୁ ଖୋଜିଲେ, ଆଜି ବି କିଛି ପାଇନୁ ନାହିଁ। ଗତକାଲି କେନ୍ଦୁଝର ଜିଲ୍ଲା ବାଲରାଇ ଗାଁର ତିନି ଜଣ ସାଙ୍ଗ ବୁଲିବାକୁ ଆସିଥିଲେ ଗର୍ଜନଖୋଳ ଜଳପ୍ରପାତକୁ। ଦୁଇ ଜଣ ଗାଧୋଉଥିବା ବେଳେ ଅନ୍ୟ ଜଣେ ପାହାଡ଼ ଉପରୁ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଦୀର୍ଘ ସମୟ ଧରି ଗାଧୋଇବା ପରେ ହଠାତ୍ ପାଣି ମାଡ଼ରେ ଉଭୟ ଘାଇଲା ହୋଇଯାଇଥିଲେ। ଜଣେ ସାଙ୍ଗ କୂଳକୁ ଆସି ପାହାଡ଼କୁ ଜାବୁଡ଼ି ଧରି ବଞ୍ଚି ଯାଇଥିବା ବେଳେ ଆଉ ଫେରିନଥିଲେ ଲିପୁନ। ଗତକାଲିଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ ବି ଏଯାଏଁ ପତ୍ତା ମିଳିନି। ଜଳପ୍ରପାତଟି ଗଭୀର ଥିବାରୁ ଏବଂ ବର୍ଷା ଯୋଗୁଁ ପାଣି ଭର୍ତ୍ତି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପାଖାପାଖି 70-80 ଫୁଟ ଉପରୁ ପାଣି ପଡ଼ୁଛି। ସେ ଜାଗାରେ ମାନେ ସ୍କୁବା ଡାଇଭିଂ କରିକି ତା ଭିତରୁ କାଢ଼ିବାଟା ଏତେ ସମ୍ଭବପର ନୁହେଁ। ପାଣିର କରେଣ୍ଟ ଏତେ ଥିଲା, ଆମ ବୋଟ୍ ବି ସେଠୁ ଭସେଇ ନେଇଯାଉଥିଲା। ଖୋଜାଖୋଜି ପରେ ତାର କୌଣସି ଆମେ ପତ୍ତା ବି ପାଇଲୁନି, କିନ୍ତୁ ପାଣିର କରେଣ୍ଟ ଏତେ ଥିଲା ଯେ ଆମର ଇକ୍ୱିପମେଣ୍ଟ ପହଞ୍ଚି ପାରିଲା। କେବେ ଦୁଃସାହସିକ ଉଦ୍ୟମ ତ ଆଉ କେତେବେଳେ ରୋମାଞ୍ଚକର ଅନୁଭୂତି ସାଉଁଟିବାର ନିଶା। ବାରମ୍ବାର ଘାତକ ସାଜୁଛି ପାଣି ସହ ଖେଳ। ପର୍ଯ୍ୟଟନ ସ୍ଥଳୀରେ ଘଟିଯାଉଛି ଗୋଟିଏ ପରେ ଗୋଟିଏ ଅଘଟଣ। କିଛି ଦିନ ତଳେ କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତରେ ନିଖୋଜ ୟୁଟ୍ୟୁବର ସାଗର କୁଣ୍ଡୁଙ୍କର ଏଯାଏଁ ପତ୍ତା ମିଳିନି। ନଜର ପକାନ୍ତୁ ପର୍ଯ୍ୟଟନ ସ୍ଥଳୀରେ ଘଟିଯାଇଥିବା କିଛି ବଡ଼ ଅଘଟଣ ଉପରେ। 3 ଅକ୍ଟୋବର 2021, ରାୟଗଡ଼ା ଜିଲ୍ଲାର ନାଗାବଳୀ ଚେକାଗୁଡ଼ା ବ୍ରିଜ୍ ଉପରେ ଆନ୍ଧ୍ରପ୍ରଦେଶର ଜଣେ ଯୁବକ ସେଲ୍ଫି ନେବାବେଳେ ଖସିପଡ଼ି ପ୍ରାଣ ହରାଇଥିଲେ। ଗତ 25 ଜୁଲାଇରେ ସୁନ୍ଦରଗଡ଼ ଜିଲ୍ଲା କାହ୍ନାକୁଣ୍ଡରେ ଦୁଇ ଜଣ ଭାସିଯାଇ ପ୍ରାଣ ହରାଇଥିଲେ। ଗତବର୍ଷ ସେଇ କାହ୍ନାକୁଣ୍ଡରେ ଯାଇଥିଲା ଜଣକର ଜୀବନ। ତେବେ କାହିଁକି କ୍ଷଣିକ ଖୁସି ପାଇଁ ଜୀବନକୁ ବିପଦରେ ପକାଉଛନ୍ତି ଯୁବପିଢ଼ି? ବିପଦପୂର୍ଣ୍ଣ ସ୍ଥାନରେ କାହିଁକି ଅବଲମ୍ବନ କରୁନାହାନ୍ତି ସାବଧାନତା? ଏହା ଅଜ୍ଞାନତା ନା ସଚେତନତାର ଅଭାବ? ଏଇ ଯେଉଁ ଲାଇକ୍ ଆଉ ସେୟାର ପାଇଁ ଲୋକମାନେ ପୁରା ଯାହା ଯାହା କରୁଛନ୍ତି, ଜୀବନ ବି ଦେଇ ଦେଉଛନ୍ତି। କିଏ ଦେଖିବେ କେଉଁ ଡ୍ୟାମ୍ରେ କେଉଁଠି ଗଲା, କିଏ ଗୋଟେ ଦେଖନ୍ତୁ କେଉଁଠି କେଉଁଠୁ ଉଚ୍ଚା ଜାଗାରୁ କରୁ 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 ସୁଟିଂ ପଡ଼ିଗଲା। କାହିଁକି ଆମେ ଏତେ ରିସ୍କ ନେବା ଏ ଫଲୋଅର ପାଇଁ? ଏସବୁ ଜିନିଷ କ୍ଷଣିକ ସୁଖ ପାଇଁ ଆମେ କାହିଁ ଆପଣ ଆମ ଲାଇଫଟାକୁ ବାଜିରେ ଲଗେଇବା? ପ୍ରକୃତିକୁ ସାମ୍ନା କରିବାର ପରିଣାମ ଖୁବ୍ ଭୟଙ୍କର। ନାନା ସଚେତନତା ପରେ ବି ବାରମ୍ବାର ସମାନ ଭୁଲ କରୁଛି ମଣିଷ। ଫଳରେ ଘଟିଯାଉଛି ଗୋଟିଏ ପରେ ଗୋଟିଏ ଦୁଃଖଦ ଘଟଣା। ବ୍ୟୁରୋ ଇନପୁଟ୍ ସହ ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।